କେବଳ ଟଙ୍କା ଥିଲେ, ନିଜର ଆଧିପତ୍ୟ ଥିଲେ, ଲୋକବଳ ଥିଲେ ସେମାନେ ନେତା ହେଇ ଆମମାନଙ୍କୁ ଶାସନ କରିବେ, ଏଇଟା କେତେ ଦୂର ଠିକ୍? ନମସ୍କାର ଦର୍ଶକ ବନ୍ଧୁ, 3K YT ନ୍ୟୁଜ୍ର ଏକ ନୂତନ ପ୍ରୟାସ, ନୂଆ ଏକ ପ୍ରୟାସକୁ ନେଇ ଆସିଛୁ, ଯାହାର ନାଁ ହେଉଛି ଶୁଭେନ୍ଦୁ ମାଷ୍ଟର ଷ୍ଟ୍ରୋକ୍। ଆଜି ଆମେ ଏଇ ପ୍ରସଙ୍ଗକୁ ନେଇ ଆପଣଙ୍କ ଆଗରେ ଠିଆ ହେଇଛୁ ଯେ ଯଦି ଜଣେ ଷ୍ଟୁଡେଣ୍ଟ ଚାକିରିଟିଏ ପାଇବା ପାଇଁ ହେଲେ ନିଜର କ୍ୱାଲିଫିକେସନକୁ ଦେଖିବାକୁ ପଡ଼ୁଛି, ନିଜର କ୍ୱାଲିଟିକୁ ଦେଖିବାକୁ ପଡ଼ୁଛି, ନିଜର ଶିକ୍ଷାକୁ ଦେଖିବାକୁ ପଡ଼ୁଛି, ନିଜର ମାର୍କକୁ ଦେଖିବାକୁ ପଡ଼ୁଛି। ଗୋଟେ ପିଲା ପାଠ ପଢ଼ିବା ପାଇଁ ତା ବାପା ମା ମାନେ ତାକୁ ଫୋର୍ସ କରୁଛନ୍ତି, ତାକୁ କହୁଛନ୍ତି ଯେ ତୁ ଯେତେ ଭଲ ପାଠ ପଢ଼ିବୁ, ସେତେ ଭଲ ଚାକିରି କରିବୁ। କିନ୍ତୁ ଶେଷରେ ପରିଣତି କ'ଣ ହେଉଛି ନା, ଭଲ ପାଠ ପଢ଼ି ସାରିଲା ପରେ ଆଜି ଚାକିରିର ପୋଷ୍ଟ ନାହିଁ ନା, ଲକ୍ଷେ ପିଲାରେ 100ଟି ପୋଷ୍ଟ, ତ ଚାକିରି କେମିତି କ'ଣ କରିବେ? ତ ସେ ଲକ୍ଷେ ପିଲା ଭିତରୁ 100 ଜଣ ବାଛିକି ନେଉଛନ୍ତି ସରକାର। କେମିତି ନା କ୍ୱାଲିଟି ବେସିସ୍ରେ, ନିଜର ଦକ୍ଷତା ବେସିସ୍ରେ ସେମାନେ ଚାକିରି କରୁଛନ୍ତି। ସେମାନଙ୍କର ସାର୍ଟିଫିକେଟ୍ ଦେଖାଯାଉଛି, ସେମାନଙ୍କର ମାର୍କସିଟ୍ ଦେଖାଯାଉଛି, ସେମାନଙ୍କର କ୍ୱାଲିଫିକେସନ୍ ଦେଖାଯାଉଛି। ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ଦୁଇଟି ତିନୋଟି ଟେଷ୍ଟ ଦେଉଛନ୍ତି, preliminary test, main test, viva test ସବୁ ଦେଲା ପରେ ଯାଇ ଯଦି ସେମାନଙ୍କୁ ଚାକିରି ମିଳୁଛି, ତାହେଲେ ଏଇ ଯେଉଁ ରାଜନେତାମାନେ କ'ଣ ପାଇଁ ୱିଦାଉଟ୍ କ୍ୱାଲିଫିକେସନରେ କ'ଣ ପାଇଁ ଆମମାନଙ୍କୁ ଶାସନ କରିବେ, ତାର ପ୍ରଶ୍ନ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଥରୁଟେ ଚିନ୍ତା କରି ଦେଖନ୍ତୁ, ଯଦି ଗୋଟିଏ ଅଫିସରେ ଚାକିରି କରିଥିବା ଜଣେ ଅଫିସର, ସିନିୟର ଅଫିସର ହୁଅନ୍ତୁ କି ଜୁନିୟର ଅଫିସର ହୁଅନ୍ତୁ, ଯଦି ସେ ସିଷ୍ଟମକୁ ଭଲ ଭାବରେ ନ ବୁଝନ୍ତି, ତାହେଲେ ସେ ଅଫିସର ଅବସ୍ଥା କ'ଣ ହେବ? ସେ ଅଫିସ ବେଶୀ ଦିନ ତିଷ୍ଠି ରହିବ ତ? ବେଶୀ ଦିନ ଭଲ ଭାବରେ ଚାଲିପାରିବ ତ? ଯଦି ଜଣେ ଡାକ୍ତର ଭଲ ଭାବରେ ଡାକ୍ତରୀ ଭାଷାକୁ ବୁଝିନଥାନ୍ତି, ଭଲ ଭାବରେ ସେ ଡାକ୍ତରୀ ପାଠକୁ ବୁଝିନଥାନ୍ତି, କୌଣସି ଡିପାର୍ଟମେଣ୍ଟରେ ଡାକ୍ତର ଥାଆନ୍ତି, ତାହେଲେ ସେ ରୋଗୀମାନଙ୍କର ଅବସ୍ଥା କ'ଣ ହେବ, ତାହା ବି ଆପଣମାନଙ୍କ ପାଇଁ ପ୍ରଶ୍ନ। ଯଦି ଜଣେ ଶିକ୍ଷକ ଅଯୋଗ୍ୟ ହୁଅନ୍ତି, ତାହେଲେ ସେ ଛାତ୍ରମାନଙ୍କର ଅବସ୍ଥା କ'ଣ ହେବ, ଆପଣମାନେ ଥରେ ଭାବିକି ଚିନ୍ତା କରନ୍ତୁ। ଯଦି ଏସବୁ କ୍ଷେତ୍ରରେ ଆମେ କ୍ୱାଲିଫିକେସନ୍ ଦେଖୁଛନ୍ତି, ତାହେଲେ କ'ଣ ପାଇଁ ଏଇ ମିଛ ଶୋ ଅଫ୍ କରିବା, ମିଛ ଯେଉଁ ସମାଜ ସେବା କରୁଥିବା ଦେଖେଇ ହେଉଥିବା ନେତାମାନଙ୍କୁ ଆମେ ତାଙ୍କର କ୍ୱାଲିଫିକେସନ୍ ମାଗିବା ନାହିଁ, ତାହାର ପ୍ରଶ୍ନ ମୋ ତରଫରୁ ଆପଣମାନଙ୍କ ପାଇଁ। ଥରୁଟେ ଆପଣ ଚିନ୍ତା କରି ଦେଖନ୍ତୁ, ଯଦି ଶାସନ କଳକୁ ଅଯୋଗ୍ୟମାନେ ଚଲେଇବେ, ତାହେଲେ ଶାସନ କଳ କେତେ ବାଟ ଯିବ? ଆପଣମାନେ ଥରୁଟେ ଚିନ୍ତା କରି ଦେଖନ୍ତୁ, ଏ ଦେଶର ଅବସ୍ଥା କ'ଣ ହେବ, ଏ ରାଜ୍ୟର ଅବସ୍ଥା କ'ଣ ହେବ, ସର୍ବପରେ ଆପଣମାନଙ୍କର ଅବସ୍ଥା କ'ଣ ହେବ, ସେ କଥା ଥରୁଟେ ଆପଣ ଭାବିକି ଦେଖନ୍ତୁ। ତେଣୁକରି ଆପଣମାନଙ୍କର କର୍ତ୍ତବ୍ୟ, ଯେଉଁ ନେତାମାନେ ଆପଣଙ୍କ ଘରକୁ ଆସୁଛନ୍ତି ଭୋଟ ଭିକ୍ଷା କରିବା ପାଇଁ, କିଛି ମାଗନ୍ତୁ ନାହିଁ, ପାଞ୍ଚ ପଇସା ବି ମାଗନ୍ତୁ ନାହିଁ। ଆମେ ଆପଣଙ୍କୁ ପଇସା ଦେଲେ ଭୋଟ ଦେବୁ, କେବେ ବି ମାଗନ୍ତୁ ନାହିଁ। କେବଳ ଗୋଟିଏ କଥା ମାଗନ୍ତୁ, can you show your qualification? Can you show your matriculation certificate? Can you show your ISC or IA certificate or ICOM certificate? Can you show your BSc, BCom or BA certificate? If you don't show, then you can't get my vote. ଯଦି ତୁମେ ନିଜର ସାର୍ଟିଫିକେଟ୍ ଦେଖେଇ ନପାରିବ, ତାହେଲେ ତୁମେ ମୋ ଭୋଟ ପାଇବ ନାହିଁ। ତୁମେ ଭୋଟ ପାଇବା ପାଇଁ ଅଯୋଗ୍ୟ। ଏବେ ସମୟ ଅଛି, ତୁମେ ଭୋଟରୁ ଓହରି ଯାଅ। ଏମିତି କୁହନ୍ତୁ, ଦେଖିବେ ସେମାନେ ଆସିବେ ନାହିଁ। କେବଳ ଟଙ୍କା ଥିଲେ, ନିଜର ଆଧିପତ୍ୟ ଥିଲେ, ଲୋକବଳ ଥିଲେ ସେମାନେ ନେତା ହେଇ ଆମମାନଙ୍କୁ ଶାସନ କରିବେ, ଏଇଟା କେତେ ଦୂର ଠିକ୍? It's not right. ତେଣୁ ଏବେ ବି ସମୟ ଅଛି, ଆପଣମାନେ ଖୋଲାଖୋଲି ଚ୍ୟାଲେଞ୍ଜ କରନ୍ତୁ, ପ୍ରଶ୍ନ କରନ୍ତୁ। ଆପଣ ସ୍ୱାଧୀନ ଭାରତର ନାଗରିକ, ଆପଣ ସ୍ୱାଧୀନ ଭାରତର ଯୁବକ, ଆପଣ ସ୍ୱାଧୀନ ଭାରତର ଛାତ୍ର। ଆପଣମାନେ ପ୍ରଶ୍ନ କରିପାରିବେ, ଆପଣଙ୍କର ସେ ସତ୍ସାହସ ଅଛି। ଆପଣମାନେ ପ୍ରଶ୍ନ କରିପାରିବେ, ଆପଣଙ୍କ ସେ ଅଧିକାର ଅଛି। କାହିଁକି ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକଙ୍କର, ଲୋକମାନଙ୍କ ଦ୍ୱାରା। ତେଣୁକରି ଗଣତନ୍ତ୍ର ଦେଶରେ କାହାରିକୁ ଭୟ ନ କରି ସିଧାସଳଖ ପ୍ରଶ୍ନ କରନ୍ତୁ। ଏ ଶୋରେ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି ଯେ ପ୍ରକୃତରେ ଏଠି ଭୁଲ କାହାର? ଯଦି ନେତାମାନଙ୍କୁ ଆମେ ପ୍ରଶ୍ନ କରନ୍ତେ, ତାହେଲେ କ'ଣ ସତରେ କ୍ୱାଲିଫାଏଡ୍ ଗୋଟେ ନେତା ଆମ ପାଖକୁ ଆସନ୍ତାନି? ଗୋଟେ କ୍ୱାଲିଫାଏଡ୍ ନେତା ଆମକୁ ଶାସନ କରନ୍ତାନି? କାହିଁକି ମୂର୍ଖମାନେ ବସିବେ ରାଜଗାଦିରେ, ସେମାନେ ଭାଷଣ ଦେବେ, ଆମେ ଶୁଣିବା ସେମାନଙ୍କ କଥା? ଗୋଟେ କ୍ୱାଲିଫାଏଡ୍ ପର୍ସନ୍ କ'ଣ ରାଜନେତା ହେବା ପାଇଁ ତାର ଯୋଗ୍ୟତା ନାହିଁ? କାହିଁକି ତା ପାଖରେ ଚାକିରି ନାହିଁ ନା ପଇସା ନାହିଁ? କାହିଁକି ତା ପାଖରେ ଲୋକବଳ ନାହିଁ? ଲୋକବଳ ଆମେ ଦେବା। ଆମେ କହିବା, ତୁ ଆଗକୁ ଚାଲ, ଆମେ ତୋ ପଛରେ ଅଛୁ। ସର୍ବଶେଷରେ 3K white ନ୍ୟୁଜ୍କୁ ଏଇଠି ସମାପ୍ତ କରିବି। ମୁଁ ଶୁଭେନ୍ଦୁ। ଆଜିର ଶୋ ଥିଲା ଶୁଭେନ୍ଦୁ ମାଷ୍ଟର ଷ୍ଟ୍ରୋକ୍। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଆପଣଙ୍କୁ ଶୋଟି କେମିତି ଲାଗିଲା। ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଲେଖିବେ ଆପଣଙ୍କର ମତାମତ ଲେଖନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ଶୋର ଦର୍ଶନ କରାଇବୁ। ଜୟ ଜଗନ୍ନାଥ।